ଭୁବନେଶ୍ୱର ଗ୍ରାମାଞ୍ଚଳ ସିଡିପିଓ ଅବସର ନେବାକୁ ବସିଲେଣି। ହେଲେ ଏ ପର୍ଯ୍ୟନ୍ତ ଦୁର୍ନୀତିରେ ଲିପ୍ତ ଥିବା ବ୍ୟକ୍ତିବିଶେଷଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଭୁବନେଶ୍ୱର ଗ୍ରାମାଞ୍ଚଳ ସିଡିପିଓ କବିତା ମହାପାତ୍ର ଅବସର ନେବାକୁ ବସିଲେଣି। ଚଳିତ ମାସ ଏପ୍ରିଲ 30 ତାରିଖରେ ଅବସର ନେବେ। ମାତ୍ର ଏ ପର୍ଯ୍ୟନ୍ତ ନିଜ ଅଙ୍ଗନବାଡ଼ି ସୁପରଭାଇଜର ବୀଣାପାଣି ଦାସଙ୍କ ବିରୁଦ୍ଧରେ ଦୁର୍ନୀତି, ଅନିୟମିତତା, କାର୍ଯ୍ୟରେ ଅବହେଳା, ଏମିତିକି ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପାଇଁ ଆସୁଥିବା ଖାଦ୍ୟ ଅତି ନିମ୍ନମାନର ବୋଲି ଅଭିଯୋଗ ଆଣିଥିଲେ। ହେଲେ କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ? ବିଗତ କିଛି ଦିନ ହେଲା ଭୁବନେଶ୍ୱର ଗ୍ରାମାଞ୍ଚଳ ସିଡିପିଓ କାର୍ଯ୍ୟାଳୟରେ, ସ୍ପେଶାଲି ଶିଶୁପାଳ ଏବଂ ଲିଲିପୁର ସେକ୍ଟରରେ ଏକ ଅଡ଼ିଓ ଭାଇରାଲ୍ ହେଇଥିଲା। ଯେ ଅଡ଼ିଓରେ ନିଜେ ସିଡିପିଓ ମହାଶୟା ନିଜେ କହୁଛନ୍ତି ଯେ ଖରାପ ଖାଦ୍ୟ ବାହାରିଥିଲା, ବାସି ଖାଦ୍ୟ ଦିଆଯାଉଥିଲା ଶିଶୁପାଳ ସେକ୍ଟରରେ। ଆଉ କହିଥିଲେ ମୋତେ ଏଇଠି ଗୋଟେ ସ୍ଥାନୀୟ ସୁପରଭାଇଜର ବୀଣାପାଣି ଦାସ ଏଇଠି ଏକ ରାକେଟ୍ ଚଲେଇଛନ୍ତି। ଯଦି ସିଡିପିଓ ମହାଶୟା ଭୁବନେଶ୍ୱର ଗ୍ରାମାଞ୍ଚଳ ସବୁ ଜାଣିଛନ୍ତି, ଅବଗତ ଅଛନ୍ତି, ତାହେଲେ ସିଏ ସରକାରଙ୍କୁ ଅବଗତ କରିଥିଲେ କି? ଯଦି ଅବଗତ କରିନଥିଲେ, ସରକାରଙ୍କର ଜିନିଷ, ଗୋପନୀୟ ଜିନିଷ ଅଫିସରେ ସର୍ବସାଧାରଣ କରିବାର କିଛି ଆବଶ୍ୟକତା ଥିଲା କି? ସିଏ ଯେହେତୁ କି CDPO, office of the CDPO, ସେ ଅଫିସର ସିଏ ହେଲା ଫଳିତଦାତା, ଦୈବ ବିଧାତା। ସିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କେବେ ସରକାରଙ୍କୁ କେବେ ରେକମେଣ୍ଡ କରିଥିଲେ କି? କିଛି ନକରି ବର୍ତ୍ତମାନ ଯେହେତୁ କି ଏକ ଖବର କାଗଜରେ ଖବର ବାହାରିଲା ପରେ ମୁଖ୍ୟ ଶାସନ ସଚିବ ଅଫିସଙ୍କ ତରଫରୁ ଏକ ସୋସିଆଲ ଅଡ଼ିଟ୍ ପାଇଁ, ସ୍ପେଶାଲ ଅଡ଼ିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ମହିଳା ଶିଶୁ ବିକାଶ ମନ୍ତ୍ରାଳୟ ବିଭାଗକୁ। ତା ଫଳରେ ଅଡ଼ିଟ୍ କରାଯାଇଥିଲା ଏବଂ ଅଡ଼ିଟ୍ର ରିପୋର୍ଟ ବର୍ତ୍ତମାନ ସରକାରଙ୍କ ପାଖରେ ଉପଲବ୍ଧ ଅଛି। ଯଦି ଅଡ଼ିଟ୍ ବିଷୟରେ ତାଙ୍କୁ ପଚରା ଯାଇଥିଲା, ସେ କହିଥିଲେ, ସିଡିପିଓ ମହାଶୟା ଗ୍ରାମାଞ୍ଚଳ କହିଥିଲେ, ଭୁବନେଶ୍ୱର କହିଥିଲେ ଯେ ଅଡ଼ିଟ୍ରେ ବହୁତ କିଛି ବାହାରିଛି ଏବଂ ଏଥିରେ ସୁପରଭାଇଜରଙ୍କ ବିରୋଧରେ ମୁଁ ଲେଖିକି ଦେବି। ନା, ସୁପରଭାଇଜର ଆପଣ ଲେଖିଲେ, ଆପଣ ନିଜେ ଫିଲ୍ଡ ଷ୍ଟାଫ୍, ଆପଣଙ୍କୁ ସରକାର ଗାଡ଼ି ଦେଇଛି। ଆପଣ ବାରମ୍ବାର କ୍ରମାଗତ ଭାବେ ଆରଟିଆଇରେ ଆପଣଙ୍କ ନିଜର ଗାଡ଼ି ଲଗ୍ ବୁକ୍ ଡିଟେଲ୍ସ ଦେବାକୁ ରାଜି ନୁହନ୍ତି, ବର୍ତ୍ତମାନ ସୁଦ୍ଧା ଦେଉନାହାନ୍ତି। ଆଉ ଆପଣ ବର୍ତ୍ତମାନ ଏପ୍ରିଲ 30 ତାରିଖ 2024ରେ ସରକାରୀ ଚାକିରିରୁ ଅବସର ନେଉଛନ୍ତି। ଆପଣ ତରବରିଆ ଭାବେ କେସ୍ଟିକୁ ସଲ୍ଭ କରିଦେବା ପାଇଁ ଆପଣ ପ୍ରାଣମୂର୍ଚ୍ଛା ଉଦ୍ୟମ ଲାଗିଛନ୍ତି, ଯାହା ବର୍ତ୍ତମାନ ସରକାର ନିଜ ଆଡ଼ୁ ତଦନ୍ତ କରିବା ପାଇଁ ଓଏଚ୍ଆର୍ସି ନିଜେ କେସ୍ ନେଇଛନ୍ତି। ଓଏଚ୍ଆର୍ସି 26/6, 24/6/2024ରେ କେସ୍ ପାଇଁ ଡେଟ୍ ହିୟରିଂ କରିଛନ୍ତି। ତା ସହିତ ଆର୍ଡିସି ମଧ୍ୟ ଆ ଉପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ତା ତଲବ କରିଛନ୍ତି। ଛୋଟ ପିଲା, ସରକାର ଛୋଟ ପିଲାଙ୍କ ମାନଙ୍କ ପାଇଁ କେତେ ସମ୍ବେଦନଶୀଳ, ମହିଳାମାନଙ୍କ ପାଇଁ କେତେ ସମ୍ବେଦନଶୀଳ। ସରକାର ମିଶନ ଶକ୍ତି ବିଭାଗ କରିଛି, କେନ୍ଦ୍ର ସରକାର କରିଛି। ଏଇଭଳିଆ ଭାବେ କାର୍ଯ୍ୟାନୁଷ୍ଠାନ ଯଦି ନ ନିଆଯିବ, ଆପଣ ଖାଲି ଆକ ଉପରେ, ସୁପରଭାଇଜର ଉପରେ ଛାଡ଼ିଦେବେ କି ତଦନ୍ତ ନ କରିକି, ତାହେଲେ ଆପଣ ସିଡିପିଓ ହିସାବରେ ଆପଣ ସେଠି ରାକେଟ୍ ଚାଲିଥିଲା, ଆପଣ ସରକାର ଅବଗତ କାହିଁକି କରିନଥିଲେ? କ'ଣ ପାଇଁ କରିନଥିଲେ? ଆଉ ଆପଣ କେବେ ଅଡ଼ିଟ୍ ପାଇଁ, 10 ବର୍ଷ ହେଲା ସେଠି ଅଡ଼ିଟ୍ ହେଇନି, 2010ରୁ, ଆପଣ 21ରୁ ଆସିଲେଣି, 21ରୁ ଆଜି ପର୍ଯ୍ୟନ୍ତ ଆପଣ କେବେ ଅଡ଼ିଟ୍ ପାଇଁ ରେକମେଣ୍ଡ କରିନାହାନ୍ତି। ସରକାର ସ୍ୱତନ୍ତ୍ର ଅଡ଼ିଟ୍ କଲା ପରେ ଆପଣ ଲିଙ୍ଗିପୁର ପଞ୍ଚାୟତରେ ଅଡ଼ିଟ୍ ହେଇଥିଲା। ଏବେ ତୁରନ୍ତ ସରକାର ଆକୁ ବିଧିବଦ୍ଧ ଭାବେ ଗ୍ରହଣ କରି ଏଇ ସମସ୍ତ ତଥ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦାବି କରାଯାଇଛି। Please subscribe to my channel. Please subscribe to my channel.